ଆଧୁନିକତା ଭିତରେ ହଜିଯିବାକୁ ବସିଲାଣି କୋଳିକ ବୃତ୍ତି। ଫାଙ୍କା ପଡ଼ିଛି କମାରଶାଳ। ସାରା ରାଜ୍ୟରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ଯାଏ ସବୁଠି ଲୋପ ପାଇବାକୁ ବସିଥିବା ବେଳେ କଟକ ଜିଲ୍ଲା ନିଶ୍ଚିତ କୋଇଲି ଓ ଆଖପାଖ ଅଞ୍ଚଳରେ କୋଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି କିଛି ପରିବାର। ଦିନେ ଯେଉଁଠି ଲୁହାରେ ନିତ୍ୟ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ ପାଇଁ ଭିଡ଼ ଜମୁଥିଲା, ଏବେ ସେଠାରେ ଖାଁ ଖାଁ ପରିବେଶ। ଉପାର୍ଜିତ ଅର୍ଥରେ ଘର ଚଳାଇବା ହୋଇପଡ଼ିଛି କାଠିକର ପାଠ। ଖୋଲା ବଜାରରେ ଲୁହା ସାମଗ୍ରୀ ଉପଲବ୍ଧ ହେଉଥିବାରୁ ଲୋକେ ଆଉ କମାରଶାଳକୁ ଯାଉନାହାନ୍ତି, ଫଳରେ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କାରିଗର ଘରର ଯୁବକ। ମୁଁ ଆଜ୍ଞା 45 ବର୍ଷ ଆଣି କଲିଣି। ଜେଜ କରୁଥିଲେ, ଜେଜ ପରେ ବାପା, ବାପା ପରେ ମୁଁ ଆସିକି ଅଧା ହେଲିଣି ଆଉ। ଏବେ ସମସ୍ୟା ଏଇ କାମ ଧନ୍ଦା ନାହିଁ, ଆମେ ବସିକି ରହୁଛୁ। ତାପରେ ମେସିନ୍ ଫେସିନ୍ ଯେଉଁ ବାହାରିଲା ସେଇ ସବୁ ଶସ୍ତାରେ ସିଆଡ଼େ କରିଦେଲେ, ଆମ ପାଖକୁ କେହି ଲୋକ ଆସୁନାହାନ୍ତି। କିଣି କ'ଣ ବର୍ତ୍ତମାନ ସବୁ ମେସିନାରୀ ଜିନିଷ ହେଇଗଲା, ଆଉ ଆମେ ତ ଅଭାବୀ ଲୋକ, ଆମେ ତ ମେସିନ୍ କରିପାରିବାନି, ଆମ ପାଖରେ ସେତେବେଳେ ପଇସା ନାହିଁ। ତେଣୁକରି ଆମର ଯେତିକି ଅଛି ବୃତ୍ତି ଆମେ ସେଥିରେ ଚାଲିବା ଆଉ କ'ଣ କରିବା ଆଜ୍ଞା। ଏମିତି ଆଉ ଦା କଟୁରୁ କି ଯେକୌଣସି ଜିନିଷ ଖୁଡ଼ାଳି ପାଖରୁ, କୋଦାଳ ପାଖରୁ କୌଣସି ଜିନିଷ ଆଉ ଠିକ୍ ସେ କାମ ହଉନି। ବିଭିନ୍ନ ପ୍ରକାର ସବୁ ଯେଉଁ କୃଷି ଯନ୍ତ୍ରପାତି ବାହାର କରି ଇଏ କରିଦେଲେ ସେ ତ ତା ଦେହରେ ଲଗେଇଲେ। ଦେଖନ୍ତୁ କିପରି କମାରଶାଳରେ ପ୍ରସ୍ତୁତ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଚିମୁଟା, ହାତୁଡ଼ି, ଦା, କଟୁରୀ, ଟାଙ୍ଗିଆ, ପନିକି, କୋରଣା ଇତ୍ୟାଦି ପ୍ରସ୍ତୁତ ହେଉଛି। ଗରମ ଲୁହାକୁ ବାଡ଼େଇ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି କମାର। ଦା, କଟୁରୀ, ଟାଙ୍ଗିଆ ଭଳି ବିଭିନ୍ନ ସାମଗ୍ରୀକୁ ଧାର ମଧ୍ୟ କରାଯାଉଛି। ଏହି ବୃତ୍ତିରେ ବହୁ ପରିଶ୍ରମ ହେଉଥିଲେ ମଧ୍ୟ କୋଳିକ ବୃତ୍ତିକୁ ଆପଣାଇଛନ୍ତି କାରିଗର। ପ୍ରୋତ୍ସାହନ ଅଭାବରୁ ଅନେକ ଯୁବକ କୋଳିକ ବୃତ୍ତିରୁ ଦୂରେଇ ଯାଉଥିବା କାରିଗର କହିଛନ୍ତି। ଆଗରୁ ଗୋଟେ ପ୍ରକାର କାମ ହେଉଥିଲା, ଏବେ ଟୋଟାଲ କିଛି କାମ ହେବନି, ଆଉ ସେଟା ଲୋ ହେଲାନି, ପଦାରେ ସବୁ ଲୋକ କାମ କରି ହେବନି। ଯାଏ ଯାହା କଟୁରୀ ପନି ପନି ଏଇ ପଦ୍ଧତି ଆମେ ଚଳିବା କଥା ଆଉ 15-16 ଜଣ ଭଳିଆ 20 ଜଣ ଭିତରେ ଆଉ। ଆଗରୁ ଆଗରୁ ହଜାରେ 40-50 ସାଥେ ସେମିତି କିଛି ମାନ ନାହିଁ, ଖୁସିଆତ ପାଉନଥିଲି କାମ କରିବା ପାଇଁ, ଏଇ ନା କିଛି ନାହିଁ, ଏ ବସିକି ବେଳ ଯାଉଛି। ଆଉ ଆଗ ଭଳିଆ କ'ଣ ଭିଡ଼, କମ୍ପାନୀ ତାର ଜିନିଷ ସବୁ ବାହାର କରିଦେଲା, ଶାଳ ପାଇଁ ଜିନିଷ କେଉଁଠୁ ତିଆରି କରିବେ ଲୋକ ଆସି, ସେ ତ ଡାଇରେକ୍ଟ ଆସିଲେ କିଣି ନେଇଗଲେ, ଆଉ ଶାଳ କରିବା କିଏ ଆସିବେ, ତାଙ୍କ ଜୀବିକା କରୁଛି। ଆମେ ତ ଏଇ କଟୁରୁ କିଣି ନେଇଥିଲୁ, ସେ ତ ଧାର ନଉଠିଲା, ପୁଣି ଡାଇରେକ୍ଟ ତାଙ୍କ ଘରେ ତିଆରି କରି ନେଉଛୁ, ସେ ତା ରହିବ କେମିତି ଶାଳ ରହିବ। ସରକାର ବୁଡ଼ି ଯାଉଥିବା କୋଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ କାରିଗରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଦାବି ହେଉଛି। ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।